ରାୟଗଡ଼ା ଜନସାଧାରଣଙ୍କୁ, ରାୟଗଡ଼ା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ଏବଂ ରାୟଗଡ଼ା ଜିଲ୍ଲାବାସୀଙ୍କୁ ମୁଁ ଅନୁରୋଧ କରୁଛି, ଯଦି ଆମର 3ରୁ 3 ବିଧାୟକ ଆସନ୍ତି ରାୟଗଡ଼ା ଜିଲ୍ଲାରେ ଏବଂ ସାଂସଦ ଆସିବେ, ତାହେଲେ କୋରାପୁଟ ଜୟପୁରରେ ଗୋଟେ ଜାଗାରେ କ'ଣ, ଆମେ ରାୟଗଡ଼ା ଜିଲ୍ଲାରେ ଏ ଟାଟା କମ୍ପାନୀକୁ ଯେଉଁ ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନଙ୍କ ସହିତ ଯେଉଁ ପ୍ରିୟାପ୍ରୀତି ଟାଣାଣାଣା କରିକି ଯେଉଁ ପଇସା ଦେଇକି ହଜାର ହଜାର କୋଟି ଦେଇ ଟାଟା କମ୍ପାନୀ ଏଇଟାକୁ ଆଣିଛନ୍ତି, ସେଇଟାକୁ ଆମେ ତାଙ୍କର ଯାହା ମଧୁଚନ୍ଦ୍ରିକା ଅଛି ଶାସକ ଦଳର ବିଜୁ ଜନତା ଦଳର ଏବଂ ଟାଟା କମ୍ପାନୀର, ସେଟାକୁ ଆମେ ଫସରଫାସ କରେଇବୁ ଏବଂ ତା ସହିତ ମିଟର ଯେଉଁଟା ପ୍ରିପେଡ଼୍ ମିଟର ଅଛି ସେଇଟାକୁ ମିଟରକୁ ବାହାର କରି ଅନ୍ୟ ମିଟର ଯେମିତି ଆଗରୁ ଚାଲିଥିଲା ସେଇଟାକୁ କରେଇବୁ। ରାୟଗଡ଼ା ଜିଲ୍ଲାର ଜନସାଧାରଣଙ୍କୁ ଆମେ ଅନୁରୋଧ କରୁଛୁ, ଯେଉଁମାନେ ଉପଭୋକ୍ତା ଅଛନ୍ତି ସେମାନେ ସମସ୍ତେ ଏକତ୍ରିତ ହୁଅନ୍ତୁ, ଆପଣମାନଙ୍କ ସାଙ୍ଗରେ ଆମେ ଅଛୁ, ଏକ କଞ୍ଜୁମର ମିଟିଂ ଗୋଟେ କରେଇବା ଏବଂ ଟାଟା ଯେଉଁ ଦଲାଲ ଟାଟା କମ୍ପାନୀ ଅଛି ତାଙ୍କର ବି ଉପର ଅଧିକାରୀଙ୍କୁ ସେଇଠିକୁ ଡକେଇବା, ଯାହା ଭୁଲ ଭଟକା ହେଉଛି, କ'ଣ ଭୁଲ ଭଟକା ହେଉଛି, କ'ଣ ଏକ୍ସେସ୍ ବିଲିଂ ନେଉଛନ୍ତି, ତା ଉପରେ ଆଲୋଚନା କରି ଯାହା ଲୋକଙ୍କର ସୁବିଧା ହେବ ସେଇଟାକୁ ଆମେ କେମିତି ଅକ୍ତିଆର କରେଇବା ସେଥିପାଇଁ ଆମେ ଚେଷ୍ଟାବଦ୍ଧ ହେବା। ତା ପୂର୍ବରୁ ମୁଁ କହିଛି ଆମର ରାୟଗଡ଼ା ଜିଲ୍ଲାରେ 3 ଗୋଟି ବିଧାୟକ ଆସିବେ କଂଗ୍ରେସର ଏବଂ ସାଂସଦ ଆସିବେ, ଆସିବା ପ୍ରଥମ କାର୍ଯ୍ୟ ହେବ ଟାଟାର ଯେଉଁ ପ୍ରିପେଡ଼୍ ମିଟର ଭଳିଆ ମିଟର ଲଗେଇଛନ୍ତି ସେଇଟାକୁ ଆମେ ଅପୋଜ କରିବୁ ଏବଂ ଯେମିତି ଆଗରୁ ମିଟର ଲାଗିଥିଲା ସେହି ହିସାବରେ ମିଟର ଲଗେଇକି ଉପଭୋକ୍ତାଙ୍କୁ ଆଦାୟ କରନ୍ତୁ ତାଙ୍କର ବିଜୁଳି ଦେୟ।